ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ପଥରଖମ୍ବରେ ହାତୀ ଉପଦ୍ରବ। ଫସଲ ଉଜାଡୁଛନ୍ତି 22 ଟିକିଆ ହାତୀପଲ। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଘଉଡ଼ାଇବାକୁ ଯାଇ ବନ ବିଭାଗ କର୍ମଚାରୀ ନାକେଦମ। ହାତୀ ଖୋଜରେ ଉଜୁଡ଼ି ଯାଇଛି ଧାନ ଫସଲ। ଅମଳ ପୂର୍ବରୁ ହାତୀପଲ ଉଜାଡ଼ି ଦେଉଛନ୍ତି ଚାଷୀଙ୍କ ବର୍ଷକର ଆହାର। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ପଥରଖମ୍ବ ଅଞ୍ଚଳର ଦୃଶ୍ୟ। ସଞ୍ଜ ହେଲେ ହାତୀପଲ ନିକଟସ୍ଥ ଜଙ୍ଗଲରୁ ବାହାରି କ୍ଷେତମୁହାଁ ହେଉଛନ୍ତି। ରାଜରାସ୍ତା ଅତିକ୍ରମ କରି ଚାଷ ଜମି ଓ ପରିବା ବାଡ଼ିରେ ପଶୁଛନ୍ତି। ସାର୍, ଏଇଟା ହାତୀ କାଲି ଖାଉଥିଲେ। ଫରେଷ୍ଟ ଆସିଲେ, ମୁଁ ଯେତେ କହିଲି ହାତୀ ଘୋଡ଼େଇବା, ହାତୀ ଘୋଡ଼େଇଲେନି। ମୋତେ କହିଲେ ଏଇଟା ବସି ରୁହ, ଲାଇନ ଆଉ ତମେ ତଡ଼ନି, ହାତୀ ତା ମନକୁ ଯିବେ। ମୁଁ ଯେତେ ଇଏ କଲି, ରିକ୍ୱେଷ୍ଟ କଲି, କିଛି ରହିଲେନି। ବାଣ 2 ମାରିଲେ, ଦେଲେନି। କହିଲି ଗୋଟେ ଲାଇଟ୍ ହେଲେ ଦିଅ, ଲାଇଟ୍ ବି ଦେଲେନି। ଫରେଷ୍ଟ ବାଲା ଆସିଲେ ହାତୀ ନିକା ଘୋଡ଼ଉନାହାନ୍ତି। କହୁଛନ୍ତି ହାତୀ ପାଖକୁ ଯାଅନି, ନହେଲେ ହାତୀ ମାରିଦେଲେ ଆମେ ରିକ୍ସ ନେବୁନି। ଆଉ ନାଇନ୍ ବାଲେ ଆସିଲା ମାତ୍ରେ ଫୋନ କହିଦଉଛନ୍ତି, ନାଇନଟା କାଟି ଦଉଛନ୍ତି। ଆମେ ଅନ୍ଧାରେ ସାରେ ତଡୁଛୁ। ଫରେଷ୍ଟ ଆସିଲେ ଖାଲି ମଟ ମଟ କରି ଅନଉଛନ୍ତି ହିଡ଼ରେ। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବାରମ୍ବାର ବନ କର୍ମଚାରୀଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ବିଭାଗ ବି ଚେଷ୍ଟା ଚଳାଇଛି, ତଥାପି ସୁଫଳ ମିଳୁନି। ନିଜ ଆଖି ଆଗରେ ଫସଲ ଉଜୁଡ଼ି ଯାଉଥିବାରୁ ବାଧ୍ୟ ହୋଇ ଚାଷୀ କଞ୍ଚା ଧାନ କାଟି ନେଉଛି। ସେପଟେ ରେଞ୍ଜର କହିଛନ୍ତି, ବନ ବିଭାଗ ସଜାଗ ରହିଛି। ହାତୀ ଖାଇଦେଇଛି କରୁଛୁ ଯେ କଞ୍ଚା କଞ୍ଚିକିରି କାଟୁଛୁ। ଫାଳେ ହାତୀ ଖାଇଦେଇଛି ଆମର। ଆଉ ଆମେ ଗରିବ ଲୋକ, ଋଣ କାଢ଼ି ଆଗେ ଚାଷ କରୁଛୁ, ଆଉ କ'ଣ? ତେଣୁ ବାରମ୍ବାର ହାତୀ ଖାଇବା ସତ୍ତ୍ୱେ କେତେ ସରକାର କେତେ ଆମକୁ ସାହାଯ୍ୟ ଦେବେ? କିଞ୍ଚିତ ମାତ୍ର। କିନ୍ତୁ ଚାଷୀ ଆମର କେତେ ଧାର କର୍ଜ କରିକିରି ଚାଷ କରାହେଉଛି। ତେଣୁ ଆମେ ଋଣ ଭାରରେ ପୁରା ଲୋକ ବୁଡ଼ିକିରି ରହିବେ। ହଁ, ସରକାରଙ୍କର ବର୍ତ୍ତମାନ କ୍ଷତିପୂରଣ ପାଇଁ ଆମର ଏକର ପ୍ରତି 20,000 ଟଙ୍କା ଧାନ ଫସଲ ପାଇଁ ଅଛି ଏବଂ ଅର୍ଥକାରୀ ଫସଲ ପାଇଁ ଆମର 25,000 ଟଙ୍କା ଅଛି। ସେହି ହିସାବରେ ସେମାନେ ଅନୁକମ୍ପା ଆପ୍ରେ ଆପ୍ଲାଏ କଲା ପରେ ଆମର ସେ ଫରେଷ୍ଟ ଗାର୍ଡ଼ଙ୍କ ମୋବାଇଲକୁ ଆମର ଆସିବ ଭାରି ସର୍ଭେ। ସର୍ଭେ କଲା ପରେ ଯେତିକି ଏରିଆ ଆସିଲା, ସେ ଅନୁସାରେ ଆମେ ତାଙ୍କର କ୍ଷତିପୂରଣ ଦେବୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।